ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ଅବସରରେ ବାଲେଶ୍ୱର ଜିଲ୍ଲାର ସୋର ଷ୍ଟେସନ ଛକ ଓ ମାଣତ୍ରୀରେ ମହାସମାରୋହରେ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ସୋରରେ ବିଭିନ୍ନ ସ୍ଥାନରେ ମହାପ୍ରଭୁଙ୍କ ରଥଯାତ୍ରା ପାଳିତ ହୋଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ମହାପ୍ରଭୁଙ୍କ ରଥ ଦଉଡ଼ି ଟାଣିବା ପାଇଁ ଏକାଠି ହୋଇଥିଲେ ହଜାର ହଜାର ଶ୍ରଦ୍ଧାଳୁ। ବିଶେଷ କରି ସୋର ବ୍ଲକ ମାଣନ୍ତ୍ରୀଠାରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର ଶ୍ରଦ୍ଧାଳୁ ରଥକୁ ଟାଣି ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚାଇଥିଲେ। ସବୁ କେତେ ଅଛନ୍ତି ଆପଣ? ଏଠି ତ ବହୁତ ସୁନ୍ଦର ହେଉଛି। ଆପଣମାନେ ଦେଖିପାରୁଥିବେ, ବହୁତ ଲୋକମାନେ ଅଛନ୍ତି। ଏଠି ଆମର 3 ବର୍ଷ ହେଲା ହେଲାଣି। ଆମର ପ୍ରଥମ ବର୍ଷ ଯାଇ ଦ୍ୱିତୀୟଟା ତୃତୀୟ ବର୍ଷରେ ପଦାର୍ପଣ କରୁଛନ୍ତି। ଆମର ଏଠି ବହୁତ ଭଲ ଭାବରେ ହେଉଛି, ରଥଯାତ୍ରା ଆରମ୍ଭ ହେଉଛି ଭଲ ଭାବରେ। ଆଉ ସମସ୍ତଙ୍କ ସହଯୋଗ କ୍ରମରେ ଏ କାମ ହେଉଛି, ଏ ରଥଯାତ୍ରା ହେଉଛି। କେତେ କେତେ ବର୍ଷ ହେଲାଣି ଆପଣ? 3 ବର୍ଷ ହେଇଗଲା। 3 ବର୍ଷ। ପ୍ରୋଗ୍ରାମ ସବୁ କ'ଣ ରହିଛି ଆପଣ ଯେ ଆପଣଙ୍କର ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ? ବାହୁଡ଼ା ପର୍ଯ୍ୟନ୍ତ ଆମର ପ୍ରୋଗ୍ରାମ ରହିଥାଏ। ଆପଣଙ୍କର ଆସନ୍ତି ଯୋଉ ଡିଭୋସନାଲ ସ୍ପିଚ୍ ଦେବାକୁ ଆସନ୍ତି ସମସ୍ତେ। ଆପଣଙ୍କର ଏଇ ଡ୍ୟାନ୍ସ ହୁଏ, ଏ ରଥ ଆଗରେ ଡ୍ୟାନ୍ସ ହୁଏ, ସବୁ ପ୍ରକାର ପ୍ରୋଗ୍ରାମ ହୁଏ। ଆଉ ସମସ୍ତେ ଭକ୍ତବୃନ୍ଦ ସମସ୍ତେ ଏକାଠି ହୁଅନ୍ତି, ପ୍ରସାଦ ସେବନ ହଜାର ହଜାର ଲୋକ ବି ସମାଗମ ହେଇଛନ୍ତି। ଆକାଶରୁ ମଧ୍ୟ ଝିପି ଝିପି ବର୍ଷା ପଡୁଛି। ଏ ପରିବେଶ ଆପଣଙ୍କୁ କେମିତି ଲାଗୁଛି? ଆଜ୍ଞା, ତ ଥରେ ତ କହିଲି ଆଜ୍ଞା, ଏ ପରିବେଶ କଥା ତ କେତେ ଖୁସି ଯେ ଆଜ୍ଞା, ଯିଏ ଜାଣିଛି, ଏଠି ଉପସ୍ଥିତ ହେଇଛି, ଜଗନ୍ନାଥ ଭକ୍ତ ପ୍ରେମୀ ଆଜ୍ଞା, ସେଇ ହିଁ କହିପାରିବ, ଆଉ କେହି କହିପାରିବେ ଏ ନାହିଁ। ଯୋଉ ରଥଯାତ୍ରା, ମହାପ୍ରଭୁଙ୍କର ରଥଯାତ୍ରା, ଏ ଆନୁମାନିକ କେତେ ବର୍ଷ ଧରି ଆପଣ ପାଳନ କରୁଛନ୍ତି? ପାଖାପାଖି ଆମେ ଶୁଣି ଆସୁଛୁ ଯେ ଆମର ପୂର୍ବପୁରୁଷ ମାନେ କହୁଛନ୍ତି, 45ରୁ 50 ବର୍ଷ ଭିତରେ ରଥଯାତ୍ରା ଆରମ୍ଭ ହେଇଛି। ଆମର ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ, ଭକ୍ତମାନଙ୍କ ପାଇଁ କ'ଣ ଆୟୋଜନ କରାଯାଇଛି? ଆଜ୍ଞା, ଆମର ବ୍ୟାଣ୍ଡ ପାର୍ଟିର ବ୍ୟବସ୍ଥା କରାଯାଇଛି ଏବଂ ଆମର ଜଗନ୍ନାଥ ସେବା ସଂଘ ତରଫରୁ କାନିକା ଏବଂ ତରକାର ବ୍ୟବସ୍ଥା କରାଯାଇଛି ଏବଂ ସଂକୀର୍ତ୍ତନ ମଣ୍ଡଳୀଙ୍କର ବ୍ୟବସ୍ଥା କରାଯାଇଛି। ଏହି ପ୍ରକାର ବହୁ ପ୍ରକାର ବ୍ୟବସ୍ଥା କରାଯାଇଛି। ମାନେ ତ ଭିଡ଼ ଲାଗିଛି, ଷ୍ଟଲ୍ ଆପଣମାନେ ଦେଖିପାରୁଥିବେ। ଆମେ ବି ଦେଖୁଛୁ, ବହୁତ ଖୁସି। ଦାସ, ସଭାପତି, ଶ୍ରୀ ଜଗନ୍ନାଥ ରଥଯାତ୍ରା ସମିତି, ଷ୍ଟେସନ ରୋଡ଼। ଆଜି ରଥଯାତ୍ରା କେମିତି କ'ଣ ପରିବେଶ ରହିଛି? ନାଇଁ, ଏଇ ତ ଆମର ଏଇଟା ତୃତୀୟ ବର୍ଷରେ ପଦାର୍ପଣ କଲା ରଥଯାତ୍ରା ଏବଂ ଏଠିକାର ଏ ଅଞ୍ଚଳର ସମସ୍ତ ଅଧିବାସୀ ଏଥିରେ ଯୋଗଦାନ କରି ବହୁତ ଆନନ୍ଦ ଉଲ୍ଲାସର ସହିତ ରଥ ଟଣା କାର୍ଯ୍ୟକ୍ରମରେ ସହଯୋଗ କରନ୍ତି ଏବଂ ଆନନ୍ଦିତ ହୁଅନ୍ତି। ୟା ପରବର୍ତ୍ତୀ ଅବସ୍ଥାରେ ମାଉସୀ ମା ମନ୍ଦିରରେ ନାନାଦି କାର୍ଯ୍ୟକ୍ରମ, ଯେମିତି ଆପଣଙ୍କର ଭୋଜନ ସମାରୋହ, ତା ସହିତ ପ୍ରବଚନ କାର୍ଯ୍ୟକ୍ରମ, ଏହିପରି ଅନେକ କାର୍ଯ୍ୟକ୍ରମ ଶେଷ ଯାଏଁ ଆମର ଏଠି ଚାଲିଥାଏ। କେତେ ବର୍ଷ ଧରି ଅଛି? ଏଇଟା ଚଳିତ ବର୍ଷ ମହାପ୍ରଭୁଙ୍କ ଏହି ଘୋଷଯାତ୍ରା ସୋର ନିର୍ବାଚନ ମଣ୍ଡଳୀରେ ଖୁବ୍ ଧୁମ୍ଧାମରେ ପାଳିତ ହୋଇଯାଇଛି। ପରେ ଶ୍ରୀଜୀଉମାନଙ୍କୁ ଆଡ଼ପ ମଣ୍ଡପକୁ ବିଜେ କରାଯାଇଥିଲା। ସେହିପରି ଗୁଡ଼ ବଳଦେବଜୀଉ ମନ୍ଦିରରେ ବଳଦେବଜୀଉଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ସୋରରୁ ବିଜୟଲକ୍ଷ୍ମୀଙ୍କ ରିପୋର୍ଟ, ଏମ୍ ଡିଜିଟାଲ।